অনলাইন পার্সপেক্টিভে উপস্থিত সমস্ত ভাই বোন মানুষ গুলো প্রণাম, শুভেচ্ছা, শুভ সন্ধ্যা, অভিনন্দন এবং সাবিত্রী আলোচনার এই অধিবেশনকে সমস্ত স্বাগত। যেমন বেড়ে বেড়ে আমি বিভিন্ন প্রবচন শুনে থাকি এবং সে প্রবচন শুনিবা অবস্থানরে জনে কহন্তি, কিছু লোক কহন্তি বিষ্ণু পুরাণ আলোচনা হোক বা যাহা বি যেকোনসি সময়ের আলোচনা করা যাও, হরি অনন্ত, হরি কথা অনন্ত। অন্তত সাবিত্রী সম্পর্কে সেই কথার অবতারণা করা যাইতে, সাবিত্রী অনন্ত এবং সাবিত্রী কথা অনন্ত। যেটা সাবিত্রী কথা আমি কহু, আমি কেবল শ্রী অরবিন্দ সাবিত্রী কথা হি আলোচনা করু, কারণ আমি জানিছি সাবিত্রী এক আখ্যায়িকা মহাভারতর, মহাভারতর বনপর্বর এক আখ্যায়িকা এবং সে আখ্যায়িকারে যেতবে পাণ্ডব পাঞ্চ ভাই মানে জঙ্গলকে যাইছন্তি বা বনবাসরে যাইছন্তি, বনবাসরে গলা পরে যেতবে দ্রৌপদী এবং অন্যান্য যে ভাই মানে তাঁর পাণ্ডব ভাই মানে যে কষ্ট সহুচন্তি, সে কষ্ট সম্পর্কে কষ্ট লাঘব করা যাই সেটি সে যে ঋষি অবতারণা করছেন সাবিত্রী উপাখ্যান, সেই কথা সাবিত্রীর বনপর্বরে উপস্থাপিত এবং যেতবে যুধিষ্ঠির কৌছেন দ্রৌপদী হচ্ছেন রাধকন্যা এবং সে এমনি কষ্ট শুনছেন ইত্যাদি ইত্যাদি এইসব কথা যেতবে কৌছেন সেটি তাকে কুযাচ্ছি যে সাবিত্রী মধ্য মন্দির রাধকন্যা সাবিত্রী এইভাবে এক কষ্ট স্বীকার করে এবং সিবি এমনি কষ্ট পাই অতএব দুঃখ লাঘব করা কথা সে কইছেন। সেইথু আরম্ভ হয়েছি ইয়ে সাবিত্রীর আখ্যায়িকা মহাভারতের বনপর্ব এবং মহাভারতের বনপর্বর সে ছোট আখ্যায়িকা শ্রী অরবিন্দ গোটে বিশাল কলেবের প্রদান করছেন, প্রায় 24,000 ধাড়ি ধরি কি সে মহাকাব্য এবং 724 পৃষ্ঠ আমি মহাকাব্য। আমি গত অধিবেশনরে সাবিত্রীর যে উপক্রম সম্পর্কে আলোচনা করছে কবি কবিতা তার পৃষ্ঠভূমি এবং শ্রী অরবিন্দর বিরাট কাব্য সাহিত্য বা অন্য অর্থে কহিলে তাঁর সমুদায় সাহিত্য, এই সাহিত্য কবিতার গোটে নির্ণায়ক ভূমিকা আছে সে স্বীকার করছে, সে সম্পর্কে আলোচনা করছে এবং শ্রী অরবিন্দ সমুদায় সাহিত্য কেমতি গোটে ইমোর্টাল সনলাইট যেটা কি মা কৌতল তা সম্পর্কে মধ্যে আলোচনা করে। তাহলে এই যে যেতবে আমি সাবিত্রী পাখকু আসু বিশেষ করে শ্রী অরবিন্দ সাহিত্য আপনাদের সাবিত্রী সম্পর্কে পত্রাবলীরে মধ্যে সে কথা পরিষ্কার করেছেন শ্রী অরবিন্দ, সাবিত্রী প্রথমে যেতবে সে লিখিলে সে প্রায় একদম ছোটিয়া গোটে কবিতা দিয়েছিলা উর্বশী লভ অ্যান্ড ডেথ তাঁর আউ দুইটি দীর্ঘ কবিতা এবং তা সহিত তার এক কম্পানিয়ন পোয়েট্রি হিসাবে সাবিত্রী সে লিখিলে এবং যেতবে আমি দেখিবা এই যে তিনোটি আখ্যায়িকা উর্বশী লভ অ্যান্ড ডেথ এবং সাবিত্রী, উর্বশী উপাখ্যান আমি জানিছি উর্বশী পুরুরভা, এই জিনিস আলোচনা করিবার উদ্দেশ্য হচ্ছে এই তিনোটি আখ্যায়িকারে
थीम गोटे थीम की से गुरुत्व दी उर्वशी पुनरवंग कहानी आम शुणी उर्वशी स्वर्ग अप्सरी पुनरवा हूँ मत्स्यर राजा उभय देख साक्षात हो उर्वशी बहुत कर पुनरवा उर्वशी आसी मत्स्य को एवं गोटे कंडीशन स्थापित होती एक निर्दिष्ट अवस्था जदि से शपथ भंग करेंगे उर्वशी पुनरा आश्रम को पड़े एवं यह परवर्त काल से डिटेल को जाऊना जो उर्वशी छाड़ी पलि पुनरवा पचर पल मोटामोटी उर्वशी आख्यायिका कहानी। अच्छा बाकी रहा लव एंड डेथ ये हूँ कथासागर सरी तार एक कहानी की कवित कवित रुरु एवं प्रमोद द्वारा उभय उभयती थे जंगल दिन जाए बुलूंट सर्पदंशन रुरु प्रमोद द्वारा मृत्यु एवं दलराज आसिक उपस्थित है प्रमोद द्वारा नहीं जावाई कहले से ये रुरु से जमन सहित गोटे कंडीशन है जे आम मत प्रमोद द्वारा फेरे दि सी कहले प्रमोद द्वारा फेरे देवी सत कि तमें अति काकुरी मिनती है दलराज राजी है और कहले तम आयुष रु तुम जब अधा दब ताल मु प्रमोद द्वारा फेरे दे रुरु राजी होती प्रमोद द्वारा जीवन न्यास पाई सावित्री महाभारत सावित्री बहित स्त्री मैंने प्राय साधारण सावित्री अमावस्ते सावित्री सत्यवान से आख्याय को पढ़ती सावित्री व्रत पालन करती गोटे कमन जिनस निसंतान थे अशुपति मद्रराज सतान प्रत्याशार से तपस्या कले फल सावित्री नामक एक तेजस्वी कन्या जन्म है एवं सावित्री जो बरपूर्वा से स्वामी की चयन कर अधिकार दिगला से सत्यवान को चयन कले एने जना पड़ा नारद आसिक डिस्क्लोज कहते सत्यवान आयुष आउ मात्र वर्ष तेणु सावित्री विवाहित जीवन रि मात्र गोटे वर्ष समस्ते दुखित होती सावित्री जो शपथ से घटना गोटे दिन गोटे वर्ष परिणत जीवन परिणय जीवन विवाहित जीवन सत्यवान मृत्युवरण करम आसिक सत्यवान को लेकिन पढ़ाऊँ सावित्री अनुसरण कर सावित्री पिता छुआ जम गोटे गोटे बर भर से बर भितर चला चतुर भाव सावित्री मागि नहीं स्वामी जीवन बर टी आख्यायिका ये तीनो आख्यायिका आम देखे उर्वशी भगवान एवं सावित्री या भितर गोटे थीम मृत्यु प्रेम प्रेम अस्त्र करा जाए मृत्यु सब आम भय कर जो जिन बोध मनुष्य जीवन आम सब क्या भय करू सी मृत्यु मृत्यु को प्रबल भाव भय कर गोटे अस्त्र हो पारे प्रेम जी मृत्यु को प्रतिहत करवा मृत्युर लोक जी मृत्युवरण करवा कथा अथवा प्रेम सी जा स्वर्ग द्वितीय लव एंड डेथ प्रमोद द्वारा मृत्युवरण करीवन्यास पाइले केवल प्रेम एवं सावित्री आख्याय आम शुणिले सत्यवान प्रति प्रेम केमती सावित्री की सत्यवान को
ଜନ୍ମ ମୁହଁରୁ ନେଇ ଆସିପାରିଲେ ତାହା ହଉଛି କାହାଣୀ ସାବିତ୍ରୀ ଆଖ୍ୟାୟିକାର। ତାହେଲେ ଏଇ କମନ ଥିମ୍ ସେମାନେ ବହୁତ ଗୁରୁତ୍ୱ ଦେଇଥିଲେ ଏବଂ ପରବର୍ତ୍ତୀ କାଳରେ ସାବିତ୍ରୀ ଗୋଟେ ଯୋଡ଼ି କ୍ୟାଣ୍ଟରେ ଥିଲା। ଆପଣ ଲେଟର ସନ୍ ସାବିତ୍ରୀ ପଢିବେ ସେଥିରେ ସେ କହୁଛନ୍ତି ସାବିତ୍ରୀ ପ୍ରଥମରୁ ଯେତେବେଳେ ଲେଖା ହେଇଥିଲା ଯୋଡ଼ି କ୍ୟାଣ୍ଟର ଥିଲା ଲେଟର ସନ୍ ସାବିତ୍ରୀ କହୁଛନ୍ତି ଗୋଟେ ଚମତ୍କାର ଭାବରେ କହୁଛନ୍ତି ସାବିତ୍ରୀ ବା ଦରିଜାଲି ମେନି ଇୟର୍ସ ଏଗୋ ବିଫୋର୍ ଦି ମଦର କେମ୍ ଆଜ୍ ଏ ନ୍ୟାରେଟିଭ୍ ପୋଏମ୍ ଇନ୍ ଟୁ ପାର୍ଟସ୍ ପାର୍ଟ ୱାନ୍ ଅର୍ଥ ଆଣ୍ଡ ପାର୍ଟ ଟୁ ବିୟଣ୍ଡ। ମା ଆସିବା ପୂର୍ବରୁ ସାବିତ୍ରୀର ପ୍ରଥମ ଡ୍ରାଫ୍ଟ ଶ୍ରୀ ଅରବିନ୍ଦ କରିସାରିଥିଲେ ଏବଂ ସେଥିରେ ସେ ଯୋଡ଼ିଏ ପାର୍ଟ କେବଳ ଥିଲା ସାବିତ୍ରୀର, ଗୋଟେ ହଉଛି ପାର୍ଟ ୱାନ୍ ଟା ହଉଛି ଅର୍ଥ ଏବଂ ପାର୍ଟ ଟୁ ଟା ହଉଛି ବିୟଣ୍ଡ। ଇଚ୍ ଅଫ୍ ଫୋର୍ ବୁକ୍ସ ଅର୍ ରାଦର ପାର୍ଟ ଟୁ କନ୍ସିଷ୍ଟେଡ୍ ଅଫ୍ ଥ୍ରୀ ବୁକ୍ସ ଆଣ୍ଡ ଆନ୍ ଏପିଲଗ୍। କିନ୍ତୁ ତାପରେ ସେ ସାବିତ୍ରୀ ପରିବର୍ତ୍ତିତ କଲେ, ତାର କାରଣ କଣ? ଅବଶ୍ୟ ତାଙ୍କୁ ସିଧାସଳଖ ପ୍ରଶ୍ନ ପତ୍ର ଦେଇ ନାହିଁ, କିନ୍ତୁ ଅନ୍ୟମାନଙ୍କୁ ତାହାକୁ ପ୍ରଶ୍ନ ପତ୍ର ଅନ୍ୟ ସାଧକ ମାନେ କହୁଛନ୍ତି ଯେ ବୋଧହୁଏ ଶ୍ରୀ ଅରବିନ୍ଦ ଏ ଯୋଉ ତିନୋଟି ଆଖ୍ୟାୟିକାର କଥା ଆମେ କଥା ହଉଥିଲେ ଏହା ଭିତରେ ସେ ଦେଖୁଛନ୍ତି ପ୍ରେମର ମୃତ୍ୟୁ ଉପରେ ବିଜୟ। ଯୋଉ ପ୍ରଥମ ଉର୍ବଶୀ, ଉର୍ବଶୀରେ କଣ ହେଇଛି ନା ଉର୍ବଶୀ ଏ ପୁରୁର ବା ଏ ମର୍ତ୍ତ୍ୟ ବା ଏକ ଅମର୍ତ୍ୟ ଜୀବନ ଯାପନ କରିବା ପାଇଁ ସକ୍ଷମ ହେଇଛନ୍ତି, କିନ୍ତୁ ପୃଥିବୀ ଛାଡିକିରି ତାଙ୍କୁ ଯିବାକୁ ପଡିଛି। ପୃଥିବୀରେ ଥାଇକିରି ସେ ଅମୃତତ୍ଵ ଲାଭ କରିନା। ଦ୍ୱିତୀୟଟି ହଉଛି ଲଭ୍ ଆଣ୍ଡ ଡେଥ୍, ଯୋଉଥିରେ ରୋଗ ଦ୍ଵାରା ଜୀବନ ପୁନର୍ଜୀବନ ପାଇଛନ୍ତି ସତ, କିନ୍ତୁ ସେଠି ବି ଗୋଟେ ସତ ଆରମ୍ଭ କରାଯାଇଛି ଯେ ରୁହୁ ତାଙ୍କ ଆୟୁଷରୁ ଅର୍ଦ୍ଧେକ ଦବା ଫଳରେ ସେ ଜୀବନ୍ୟାସ ପାଇଲେ। କିନ୍ତୁ ସାବିତ୍ରୀ ଆଖ୍ୟାୟିକାରେ ସାବିତ୍ରୀ ଯୋଉ ସତ୍ୟବାନଙ୍କୁ ଜନ୍ମରୁ ନେଇ ଆସିଲେ କୌଣସି ସର୍ତ୍ତ ଆରୋପିତ ହେଇନାହିଁ, କୌଣସି ସର୍ତ୍ତ ଆରୋପିତ ହେଇନାହିଁ। ମୃତ୍ୟୁ ଉପରେ ଜୀବନର ବିଜୟ ଘଟିଛି, ମୃତ୍ୟୁ ଉପରେ ପ୍ରେମର ବିଜୟ ଘଟିଛି, କିନ୍ତୁ ନିଃସର୍ତ୍ତ କୌଣସି ସର୍ତ୍ତ ସେଠି ଆରୋପିତ ହେଇନାହିଁ। ବୋଧହୁଏ ଏହା ହିଁ କାରଣ ଯାହାକୁ ଶ୍ରୀ ଅରବିନ୍ଦ ପରବର୍ତ୍ତୀ କାଳରେ ପରିବର୍ତ୍ତିତ ଏବଂ ପରିମାର୍ଜିତ କରିଥିଲେ। ଆମେ 724 ପୃଷ୍ଠାର ଯୋଉ ବିରାଟ ମହାକାବ୍ୟ ବର୍ତ୍ତମାନ ଦେଖୁଛୁ ଆମେ ସାବିତ୍ରୀର, କାରଣ ଏଇ ଆଖ୍ୟାୟିକାଟିକି ସେ ପ୍ରବଳ ଗୁରୁତ୍ୱ ଦେଇଛନ୍ତି ଏବଂ ସେଇଥିପାଇଁ ୟାକୁ ସେ ଏକଦମ ତାଙ୍କର ଦେହ ଛାଡିବାର ଅଳ୍ପ ଦିନ ପୂର୍ବରୁ ସାବିତ୍ରୀର ଏଇ କଳ ସାବିତ୍ରୀର ଯୋଉ ବିଶାଳ କୃତିଟିକି ସେ ସମ୍ପୂର୍ଣ୍ଣ କରିଥିଲେ ଦେହ ଛାଡିବାର ଅଳ୍ପ ଦିନ। ସାବିତ୍ରୀ ଉପରେ ବହୁତ ଗୁରୁତ୍ୱ ସେ ଦେଇଛନ୍ତି ଏବଂ ସାବିତ୍ରୀ କି ଏକ ପୂର୍ଣ୍ଣ ରୂପ ଦବା ପାଇଁ ସେ ପ୍ରବଳ ପ୍ରୟାସ କରିଛନ୍ତି, ଯୋଉଟା କି ତାଙ୍କର ଯୋଉ ଅନ୍ୟାନ୍ୟ କୃତି ରହିଛି ତା ପାଇଁ ବୋଧ ହୁଏ ଏତିକି ସମୟ ସେ ଦେନା। ତେଣୁ ଆମେ କହିବା ଯେ ସାବିତ୍ରୀ 1910 ରୁ 1950 40 ବର୍ଷର ତାଙ୍କର ସାଧନାର ସମସ୍ତ ଫଳାଫଳକୁ ସେ ସାବିତ୍ରୀ ଭିତରେ ଘଟିବେ, କାରଣ ଅମୃତତ୍ଵ ଇଏ ମଣିଷର ଜନ୍ମସିଦ୍ଧ ଅଧିକାର, ୟାକୁ ସତ ଆରୋପିତ କରାଯାଇପାରିବ ନାହିଁ। ଶୃଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ର ଉପନିଷଦରେ ଆହ୍ୱାନ ଦିଆଯାଇଛି, ମଣିଷକୁ କୁହାଯାଉଛି ତମ ଅମୃତର ସନ୍ତାନ, ତାପରେ ଅମୃତ ଭିତରେ ହିଁ ଅଛି। ତେଣୁ ଏଇ ଅମୃତତ୍ଵ ପାଇଁ ସର୍ତ୍ତ କଣ ଆରୋପିତ କରାଯିବ? ସେଇଥିପାଇଁ ପୁରାଣ ବା ଆମର ସଂସ୍କୃତିର ଯେତେ ଯେତେ ଜିନିଷ ସବୁ ରହିଛି ତା ଭିତରେ ମୃତ୍ୟୁ ଉପରେ ପ୍ରେମର ବିଜୟ ଆଖ୍ୟାୟିକାକୁ ସେ ଗୁରୁତ୍ୱ ଦେଇଛନ୍ତି। ତିନିଟା ଦେଖିଲେ ଉର୍ବଶୀ, ଲବାଣ୍ଡେତ ଏବଂ ସାବିତ୍ରୀ। ତେଣୁ ସେ କହୁଛନ୍ତି ଅମୃତତ୍ଵର ସତ୍ତା, ଅମୃତତ୍ଵର ସଂକେତ ସତ୍ୟ ହିଁ ରହିଛି ଆମ ଭିତରେ। ଯୋଉ ଆତ୍ମାଟି ରହିଛି ସେ ଅବିନାଶୀ, ଆତ୍ମର ମୃତ୍ୟୁ ନାହିଁ। ସେମାନେ କହୁଛନ୍ତି ମହାପ୍ରଭୁ ବିଷୟରେ ତା କହୁଛନ୍ତି ମଣିଷ ଏ ସତ୍ତାର ଯଦି ଗୋଟିଏ ଅଂଶ ଅବିନାଶୀ ହେଇପାରେ ତାହେଲେ ଏ ସମଗ୍ର ସତ୍ତା ଅବିନାଶୀ ହବାରେ କିଛି ଅସ୍ୱାଭାବିକତା ନାହିଁ।
କିଛି ଅସୁବିଧା ନାହିଁ, ଆମେ ଭଗବତ ଗୀତା ପଢୁଛୁ, ନୈନ ଚିହ୍ନନ୍ତି ସତାଣି ନୈନ ଅତି ପାପକ ନ ଚୈନ କ୍ଲେଲନ୍ତାହୁ ନ ସୁସେତି ମାରୁତ। ୟାକୁ ଶସ୍ତ୍ରରେ ଫଳ ଦେଇପାରିବ ନାହିଁ, ଆତ୍ମାକୁ ନିଆଁରେ ପୋଡ଼ିବ ନାହିଁ, ବାୟୁ ତାକୁ ଶୋଷି ପାରିବ ନାହିଁ, ପାଣି ତାକୁ ପଚେଇ ପାରିବ ନାହିଁ। ହେଲେ ଏଭଳି ଏକ ଆତ୍ମା, ଏବଂ ସେଥିରେ ମଧ୍ୟ ମୃତ୍ୟୁର କଥା କୁହାଯାଇଛି ଯେ ବସାଂଶି ଜିହ୍ନାଣି ଯଥା ବିହାୟ ନବାନି ଗୁଣ ନାତି ନରୋପରାଣି ତଥା ଶରୀରାଣି ବିହାୟ ଜିହ୍ନା ନ୍ୟାନି ସଂଜାତି ନବାନି ଦେହି। ତାହେଲେ ମୃତ୍ୟୁ କଣ? ଯଦି ଆତ୍ମା ଅବିନାଶୀ, ଆମ ଏକ ସତ୍ତା ରହିଛି ଅବିନାଶୀ ଯାହାର ମୃତ୍ୟୁ ନାହିଁ, ଯିଏ ଅମୃତତ୍ଵର ତତ୍ତ୍ୱରେ ଦୀକ୍ଷିତ, ତାହେଲେ ମୃତ୍ୟୁ ଆସୁଛି କାହିଁକି? ଭଗବତ ଗୀତା ଆମକୁ ପୁଣି କହୁଛି ଯେ ଯେମିତି ମଣିଷ ଗୋଟେ ପୋଷାକ ଚିରିଗଲା ପରେ, କୌଣସି ନିର୍ଦ୍ଦିଷ୍ଟ ମଣିଷ ପୋଷାକଟି ଚିରିଗଲା ପରେ ନୂଆ ପୋଷାକ ପରିଧାନ କରେ, ସେମିତି ଆତ୍ମା ଯେତେବେଳେ ଦେଖେ ଯେ ତାର ଆତ୍ମାର ପରିଧାନ ହଉଛି ଆମର ଶରୀର, ଏ ଶରୀର ଯେତେବେଳେ ତାର କାର୍ଯ୍ୟ ପାଇଁ ଅନୁପସ୍ତୁତ ବୋଲି ସେ ମନେ କରେ, ଏ ପୋଷାକ ପରିହାର କରେ, ନୂଆ ପୋଷାକ ପରିଧାନ କରେ, ଏବଂ ତାହା ହିଁ ମୃତ୍ୟୁର ରହସ୍ୟ। ଉଣାଧିକେ ଶ୍ରୀ ଅରବିନ୍ଦ ଏଇଟାକୁ ସ୍ୱୀକାର କରୁଛନ୍ତି ଏବଂ ତା ସହିତ କହୁଛନ୍ତି ଯେ ଏଇଠି ଏଇ ଜିନିଷ ସମ୍ଭବ ହବ, କାରଣ ୟାର ସଂକେତ ଆମର ପୁରୁଣା ଆମେ ଯାହା ସବୁ ଗ୍ରନ୍ଥ ସବୁ ପଢୁଛୁ, ଆମର ସାହିତ୍ୟ, ଆମର ସଂସ୍କୃତି, ଆମର ଧର୍ମ, ଏଥିରେ ଲିଖିତ ଅଛି। ସାଙ୍କେତିକ ଭାବରେ ହଉ ପଛକେ, ସେତେବେଳର ମନୁଷ୍ୟ ମାନେ ଏ କଥାକୁ କଳ୍ପନା କରିପାରିଥିଲେ। ଶ୍ରୀ ଅରବିନ୍ଦ କହୁଛନ୍ତି ବେଦ ହଉଛି ଷ୍ଟୋର ହାଉସ୍ ଅଫ୍ ନଲେଜ୍, ଏବଂ ଉପନିଷଦ ତାର ନିର୍ଯାସ, ତାହେଲେ ବୈଦିକ ଯୁଗକୁ ତିନି ଭାଗରେ ବିଭକ୍ତ କରାଯାଏ, ସଂଗୀତା, ବ୍ରାହ୍ମଣ ଏବଂ ଆରଣ୍ୟକ। ସଂଗୀତାର ଅର୍ଥ ହଉଛି ବେଦର ଯୋଉ ବେଦ ରଚିତ ହେଇଥିଲା ସେଇଟା ହଉଛି ସଂଗୀତା ଯୁଗ। ବେଦ ତ ଲେଖା ଯାଇ ନଥିଲା, ଆମେ ଇତିହାସରେ ପଢୁଥିଲୁ ବେଦର ଅନ୍ୟ ନାମ ଶ୍ରୁତି। ରିସେପ୍ଟିଭ ମାଇଣ୍ଡ ଭିତରକୁ, ଗ୍ରହଣଶୀଳ ମନ ଭିତରକୁ ସିଧାସଳଖ ବେଦ ଉପରୁ ଅବତରଣ କରି ଆସିଥିଲା, ଏବଂ ବେଦ ଯେତେବେଳେ ରଚିତ ହେଇଥିଲା ସେତେବେଳେ ସ୍କ୍ରିପ୍ଟ ନଥିଲା, ଭାଷା ନଥିଲା, ସିଧାସଳଖ ବେଦ ଋଷି ମନ ଭିତରକୁ, ସବୁ ଋଷି ନୁହନ୍ତି, ଋଷିମାନଙ୍କର ଭିତରକୁ ଅବତରଣ କରି ଆସିଥିଲା, ଏବଂ ପରବର୍ତ୍ତୀ କାଳରେ ଲିପିର ସୃଷ୍ଟି ହେଲା। କିନ୍ତୁ ସେ ଲିପି ସୃଷ୍ଟି ହେବା ପୂର୍ବରୁ ବେଦକୁ ପରମ୍ପରା କ୍ରମେ ଗୁରୁ ଶିଷ୍ୟଙ୍କୁ କହୁଥିଲେ, ଏବଂ ସେଇ ଶିଷ୍ୟମାନେ ଯେତେବେଳେ ଗୁରୁ ହଉଥିଲେ ତାଙ୍କ ଶିଷ୍ୟଙ୍କୁ କହୁଥିଲେ, ଏବଂ ଏଇଭଳି କେବଳ ମନେ ରଖିକିରି ବେଦକୁ ବେଦ ଉପରେ ଚର୍ଚ୍ଚା କରାଯାଉଥିଲା, ସେଥିପାଇଁ ବେଦର ଅନ୍ୟ ନାମ ଥିଲା ସ୍ତୁତି। ତ ସେଇ ପିରିୟଡ଼ଟା ହଉଛି ସଂଗୀତା, ଏବଂ ବେଦ ଯେତେବେଳେ ରଚନା କରାଗଲା ବା ଶ୍ରୁତି ହଉ ବା ଯେକୌଣସି ଉପାୟରେ ବେଦକୁ ବେଦ ସାଧାରଣ ଲୋକଙ୍କର ବୋଧଗମ୍ୟ ହେଲା, ଏଣୁ ବେଦକୁ ବୁଝିବା ପାଇଁ ବ୍ରାହ୍ମଣ ଲେଖାଗଲା, ସେ ଗୋଟେ ଫେଜ୍ ହେଇଥିଲା। ଏବଂ ତେଣୁ ଆଗ ପ୍ରଥମେ ସଂଗୀତା, ତାପରେ ଆସିଲା ବ୍ରାହ୍ମଣ, ଏବଂ ଏଇ ବୈଦିକ ଯୁଗର ଶେଷ ପର୍ଯ୍ୟାୟ ହେଉଛି ଆରଣ୍ୟକ। ଆରଣ୍ୟକ ଯୋଉ ସମୟରେ ଉପନିଷଦ ରଚିତ ହେଇଥିଲା, ଏବଂ ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ବ୍ୟାଖ୍ୟା କରୁଛନ୍ତି। ଆମେ ସିକ୍ରେଟ୍ସ ଅଫ୍ ବେଦ ଶ୍ରୀ ଅରବିନ୍ଦଙ୍କର ଅନ୍ୟ ଏକ ଗ୍ରନ୍ଥ, ଚମତ୍କାର ସେଥିରେ ବର୍ଣ୍ଣନା କରୁଛନ୍ତି ସେ ଏଇ ଯୋଉ ସଂଗୀତା, ବ୍ରାହ୍ମଣ ଏବଂ ଆରଣ୍ୟକ। ବେଦ ହଉଛି ମଣିଷ ଯେତେବେଳେ ପ୍ରଥମେ ସୃଷ୍ଟ ହେଲା, ତା ଭିତରେ ଗୁଡାଏ ଜିଜ୍ଞାସା ଆସିଲା, ତା ଭିତରେ ଗୋଟେ ଜିଜ୍ଞାସା ଆସିଲା। ଯେତେବେଳେ ସଭ୍ୟ ମଣିଷ ସୃଷ୍ଟି ହେଲା, ସେ ଚାହିଁଲା ଜାଣିବାକୁ ଜୀବନର ରହସ୍ୟ, ଯେତେବେଳେ ଜାଣିବାକୁ ଚାହିଁଲା ସେ ଖୋଜି ଚାଲିଲା, କାରଣ ସିଏ ଗୋଟେ ଅନୁଭୂତିରେ ଆଣିଲା ସେ ବୋଧେ କୌଣସି ଗୋଟେ ଶକ୍ତି ଆକୁ ସୃଷ୍ଟି କରିଛି, କିନ୍ତୁ ସେ ଶକ୍ତି ସମ୍ପର୍କରେ ତାର ସମ୍ୟକ ଧାରଣା ହେଲାନି, ତେଣୁ ସେ ଯାହାକୁ ଉପକାର ପାଇଲା ତାକୁ ପୂଜା କରିବାକୁ ଆରମ୍ଭ କଲା, ଅଗ୍ନିକୁ ପୂଜା କଲା, ଇଷ୍ଟଙ୍କୁ ପୂଜା କଲା ଯେହେତୁ ସେ ବୃଷ୍ଟିର ଦେବତା, ଗଛକୁ ପୂଜା କଲା, ପର୍ବତକୁ ପୂଜା କଲା, ନଈକୁ ପୂଜା କଲା, ସମୁଦ୍ରକୁ ପୂଜା କଲା, ଏବଂ ଉଷାକୁ ପୂଜା କଲା। ଆମେ ସିମ୍ବଲ ଡଙ୍କୁ ଯେତେବେଳେ ଯିବା ସେତେବେଳେ କେମିତି ଡନ୍ କଥା ବା ଉଷାର କଥା, ଉଷାର ବର୍ଣ୍ଣନା ଦିଆଯାଇଛି ବେଦରେ, ସେକଥା ବି ସିକ୍ରେଟ୍ ଅଫ୍ ଦି ବେଦରେ ତାକୁ
ତାର ସୁନ୍ଦର ଆଲେଖ୍ୟ ଦେଇଛନ୍ତି। ତେଣୁ ମଣିଷର ଯୋଉ ଅନ୍ୱେଷା, ଯୋଉ ଖୋଜିବା, ସେ ଆରମ୍ଭ ହେଇଛି ବେଦରୁ। ଏବଂ ପରବର୍ତ୍ତୀ କାଳରେ ମଣିଷର ଚେତନାରେ ସେ ସତ୍ୟ ଗୋଟେ ସମ୍ୟକ ପ୍ରତିଫଳନ ଘଟିଛି। ସେଇଥିପାଇଁ ଉପନିଷଦ ବେଳକୁ ମଣିଷର କିଛି କିଛି ପରିଷ୍କାର ହେଇଯାଇଛି, ତାର ସେ ଯୋଉ ଶକ୍ତି ସମ୍ପର୍କରେ ତାର ଧାରଣା, ତାର ଜ୍ଞାନ। ତେଣୁ ଉପନିଷଦରେ ଆମେ କିଛି କିଛି କଂକ୍ରିଟ ଜିନିଷ ପାଉ। ଏବଂ ଶ୍ରୀରାମ କହୁଛନ୍ତି ଗୋଟେ ଜାଗାରେ ଯେ ସୁପ୍ରାମେଣ୍ଟାଲ ବା ଅତିମାନସର ସଂକେତ ମୁଁ ଉପନିଷଦରୁ ପାଇଛି। ତାହେଲେ ଅତିମାନସର ସଂକେତ ଉପନିଷଦରୁ ମୁଁ ପାଇଛି, ଅବଶ୍ୟ ତାଙ୍କର ଏଇଟା ମହାନ ଥିଲା। ସେ କହୁଛନ୍ତି ମୁଁ ଗୋଟେ ବ୍ରାଣ୍ଡ ନ୍ୟୁ ଯୋଗ ବାହାର କରିନି। ଆମେ ଯୋଉ ପୂର୍ଣ୍ଣ ଯୋଗ କଥା କହୁଛେ, ଶ୍ରୀରାମ କହୁଛନ୍ତି ମୁଁ ଗୋଟେ ବ୍ରାଣ୍ଡ ନ୍ୟୁ ଯୋଗ କିଛି ବାହାର କରିନି। ଆମର ପୂର୍ବ ସୂରୀ ମାନେ, ପୂର୍ବ ମନୁଷ୍ୟ ମାନେ ଯୋଉ ରାସ୍ତାରେ ଆଗଉ ଥିଲେ, ମୁଁ ସେଇଠୁ କିଛି ବାଟ ଆଗକୁ ଯାଇଛି ମାତ୍ର। ଇଏ ହଉଛି ତାଙ୍କର ମହାନତା ପ୍ରକୃତରେ, ଏତେ ନମ୍ର ସେ ହେଇପାରିଛନ୍ତି। କିନ୍ତୁ ସେ କହୁଛନ୍ତି ଉପନିଷଦରେ ଅତି ମାନସର ସଂକେତ ରହିଛୁ। ତାହେଲେ ଆମ ଯୋଉ କିଛି ବର୍ଷ ତଳେ ରେଭେନ୍ସା ମହାବିଦ୍ୟାଳୟର, ରେଭେନ୍ସା ବିଶ୍ୱବିଦ୍ୟାଳୟର କୌଣସି ଏକ ଉତ୍ସବକୁ ମତେ ନିମନ୍ତ୍ରଣ କରାଯାଇଥିଲା। ଏବଂ ସେଠି ସେତେବେଳର ଯୋଉ ଭାଇସ୍ ଥିଲେ ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି। ସେ କହିଲେ ଆମେ ଭାବୁଛୁ ସଂସ୍କୃତଟାକୁ ଆମେ ଏଠୁ ଉଠେଇ ଦଉ। ମୁଁ କହିଲି ସାର୍ କାହିଁକି? ନା ସଂସ୍କୃତରେ ପିଲା ହଉନାହାନ୍ତି। ସଂସ୍କୃତ ଅନର୍ସ ଏବଂ ସଂସ୍କୃତ ପିଜି ପୋଷ୍ଟ ଗ୍ରାଜୁଏସନ୍ କୋର୍ସରେ ପିଲା ହଉନାହାନ୍ତି। ମୁଁ କହିଲି ସାର୍ ସଂସ୍କୃତ ଯଦି ଭାରତରେ ପଢା ନଯିବ ତାହେଲେ କୋଉଠି ପଢା ହବ? ଇଏ ଆମର ଭାଷା, ସଂସ୍କୃତ ଯଦି ଭାରତରେ ପଢା ନଯିବ ତାହେଲେ କୋଉଠି ପଢାବ? ସେ ଅବଶ୍ୟ ନିରୁତ୍ତର ରହିଲେ, କହିଲେ ହଁ ସେଇଟା ଠିକ ଯେ ଆମେ ଏକାଡେମିକ୍ସରେ ଦେଖୁଛୁ ଯେ ସଂସ୍କୃତରେ ପିଜି ଡିପାର୍ଟମେଣ୍ଟ ଖୋଲା ହେଇଛି, କିଛି ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, କିନ୍ତୁ ସେ ଡିପାର୍ଟମେଣ୍ଟରେ 3-4 ପିଲା ହଉଛନ୍ତି। ସଂସ୍କୃତ ଅନର୍ସ ଆମର କରା ହେଇଛି ଗ୍ରାଜୁଏସନ୍ରେ, ପିଲା ହଉନାହାନ୍ତି। ମାଙ୍କୁ ପଚରା ଯାଇଥିଲା ଭାରତର ରାଷ୍ଟ୍ରଭାଷା କଣ ହବା ଉଚିତ, ମା ଗୋଟିଏ ଲାଇନରେ କହିଲେ ଅନଡାଉଟେଡଲି ସାଂସ୍କ୍ରିଟ, ଅନଡାଉଟେଡଲି ସାଂସ୍କ୍ରିଟ। ଏବେ ବି ଯଦି ସଂସ୍କୃତ ଉପରେ ବେଶୀ ରିସର୍ଚ୍ଚ କୋଉଠି ହଉଛି, ସିଏ ହଉଛି ଜର୍ମାନ। ପ୍ରାୟ ବର୍ଷେ 2 ବର୍ଷ ତଳେ ଜଷ୍ଟ ପିଢି ପୂର୍ବରୁ କେମ୍ବ୍ରିଜ ଏବଂ ଅକ୍ସଫୋର୍ଡ ଦିଟା ଯାକ ବିଶ୍ୱବିଦ୍ୟାଳୟ କିଛି ସଂସ୍କୃତ ଟିଚର ଆମକୁ ଦିଅ ବୋଲି ଭାରତ ସରକାରଙ୍କୁ ବା ଗୋଟେ ତାଙ୍କର ଆଡଭର୍ଟାଇଜମେଣ୍ଟ ବାହାରିଥିଲା ଯେ ଭାରତରୁ କିଛି ସଂସ୍କୃତ ଶିକ୍ଷକ ଆମର ଦରକାର, କାରଣ ସାଂସ୍କୃତିର ଗୋଟେ ବେଞ୍ଚ ସେମାନେ ଖୋଲିଲେଣି। ତା ଯୋଉଠି ପାଶ୍ଚାତ୍ୟ ଦେଶ ଏଭଳି ସଂସ୍କୃତ ପ୍ରତି ଆଦର, ସଂସ୍କୃତ ପ୍ରତି ଆଗ୍ରହ ବଢି ଚାଲିଛି, ଆମେ ଭାରତରେ ଚାହୁଁଛୁ ଯେ ସଂସ୍କୃତ ଭାଷାକୁ ଉଠେଇ ଦେବୁ। ୟାଠୁ ଏଠି ଦୁର୍ଭାଗ୍ୟଜନକ କଥା କଣ ହେଇପାରେ, ମୋର ସେଇ ଘଟଣା ଏବେ ବି ମନେ ଅଛି। ପ୍ରାୟ 1976-77 ମସିହାର କଥା, ମୁଁ ସେତେବେଳେ ଏଗ୍ରିକଲଚର ପଢୁଥିଲି ଆମର ୱିମେନ୍ସ କଲେଜ ଅଫ୍ ଏଗ୍ରିକଲଚରରେ, କୃଷି ମହାବିଦ୍ୟାଳୟର ଛାତ୍ର ଥିଲି ମୁଁ ସେତେବେଳେ। ଯୋଉମାନେ ଆପଣଙ୍କ ଭିତରୁ ବୟସ୍କ ଥିବେ ଅନୁମାନ କରିପାରିବେ, ସେତେବେଳେ ଭୁବନେଶ୍ୱରର ଏରୋଡ୍ରମ ଆଜି ଯୋଉ ଅବସ୍ଥାରେ ଅଛି ସେଭଳିଆ ନଥିଲା। ଚାରିପଟ ଖାଲି ବାର ଫେନ୍ସ କିଛି ଥିଲା, ଆଗରେ ଛୋଟିଆ ଅଫିସ ଟି ଥିଲା, ଏବଂ ସପ୍ତାହକୁ ଗୋଟେ କି ଯୋଡ଼ିଏ ଫ୍ଲାଇଟ୍ ଆସେ ସପ୍ତାହକୁ। ଆଜିକାଲି ଯୋଉ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏରୋଡ୍ରମ ଇତ୍ୟାଦି ଇତ୍ୟାଦି ବହୁତ କଥା ହେଇଛି, ଏସବୁ ନଥିଲା। ଏବଂ ଯେତେବେଳେ ଫ୍ଲାଇଟ୍ ସେତେବେଳେ ଆସୁଥିଲା, ଫ୍ଲାଇଟ୍ ର ଲ୍ୟାଣ୍ଡିଂ ଗୋଟେ ଇଏ ଆମମାନଙ୍କ ପାଇଁ, ଆମ ଯୁବକ ଯୋଉ ଥିଲୁ ଆମ ପାଇଁ ଏକ ବିରଳ ଦୃଶ୍ୟ ଥିଲା। ଏବଂ ଆମ ପିଲାମାନେ ସବୁ ଘୋଷିକିରି ମନେ ରଖୁଥିଲୁ କୋଉ ଫ୍ଲାଇଟ୍ କେବେ କୋଉ ଦିନ ଆସୁଛି। ତେଣୁ ଯୋଉଦିନ ଆମର କ୍ଲାସ ସରିଲା ପରେ ଯୋଉଦିନ ଫ୍ଲାଇଟ୍ ଆସିବାର ଥିବ, ଆମେ ସବୁ ସାଙ୍ଗେ ସାଙ୍ଗେ କ୍ଲାସ ରୁ ଫେରି ଲୁଗାପଟା ପାଲଟି ସାଙ୍ଗେ ସାଙ୍ଗେ ଦୌଡ଼ୁ ଏରୋଡ୍ରମ ଯେ ଦେଖିବୁ ପ୍ଲେନ୍ ଟା କେମିତି ଲ୍ୟାଣ୍ଡ କରୁଛି। ସେ ଆମକୁ ଭିତରକୁ ଆଲାଉ କରନ୍ତିନି, ସେ ଯୋଉ ପ୍ରହରୀ 37 ଲଗିଥାନ୍ତି ତାଙ୍କୁ ପାନ ଦେଇ କିମ୍ବା ଅଲଗାଟି ନେଇକି ଆମେ ଯାଉ ଭିତରକୁ। ପ୍ଲେନ୍ ଲ୍ୟାଣ୍ଡ କଲା ପରେ ବେଳେ ବେଳେ ପାଖକୁ ଯାଇକି ତାକୁ ଛୁ, ଗୋଟେ ଯୁବ ସୁଲଭ ଶିଶୁ ସୁଲଭ ଚପଳତା ସେ ସମୟରେ ଥିଲା। ସେଦିନ କଥା ମୋର ଏବେ ମନେ ପଡୁଛି, ମୁଁ ଏବଂ ଆମର ଆଉ ଜଣେ 2 ଜଣ ସାଙ୍ଗ
ଆମେ ଯାଇକି ଠିଆ ହେଇଛୁ, ଗୋଟେ ଫ୍ଲାଇଟ୍ ଅବତରଣ କଲା, ଏବଂ ସେଥିରେ ଜଣେ ଜର୍ମାନ ଭଦ୍ରଲୋକ ଓହ୍ଲେଇଲେ, ସେ ସିଧାସଳଖ ଆମ ପାଖକୁ ଆସିଲେ, ଏବଂ ଯେତେବେଳେ ମୋର ମନେ ପଡ଼େ ମୋର ମୋ ରୋଗଦ୍ରୋହ ହଉଛି, ସିଧାସଳଖ ଆମ ପାଖକୁ ଆସିକିରି ଶୁଦ୍ଧ ସଂସ୍କୃତରେ କଥାବାର୍ତ୍ତା ଆରମ୍ଭ କଲେ। ଆଇ ଷ୍ଟିଲ୍ ରିମେମ୍ବର ପ୍ରାୟ 43-44 ବର୍ଷ ତଳର କଥା, ଆଇ ଷ୍ଟିଲ୍ ରିମେମ୍ବର ଶୁଦ୍ଧ ସଂସ୍କୃତରେ କଥାବାର୍ତ୍ତା ଆରମ୍ଭ କଲେ। ଯେହେତୁ ମୁଁ ବ୍ରାହ୍ମଣଘରର ଛୁଆ ଏବଂ ଆମ ପିଲାଦିନୁ ଅନେକ ଗ୍ରନ୍ଥ ଗ୍ରନ୍ଥ ସବୁ ପିଲାଦିନେ ପଢୁଥିଲି, ମୁଁ ବୁଝିପାରିଲି ମୋ ସଂସ୍କୃତ ଭଲ ହଉଥିଲା ପାଠ୍ୟ। ସେ ତାହା ପଚାରିଲେ ତାର ଅର୍ଥ ମୁଁ ବୁଝିପାରିଲି, କିନ୍ତୁ ତାର ଉତ୍ତର ସଂସ୍କୃତରେ ଦବା ପାଇଁ ମୋର ସାମର୍ଥ୍ୟ ନଥିଲା। ସେ ଯାହା ପଚାରିଲେ ତାର ଉତ୍ତର ମୁଁ ଇଂରାଜୀରେ ଦେଲି, ସେ ଟିକେ ହସିଲେ, ତାପରେ ସେ ବି ଇଂଲିଶରେ କଥାବାର୍ତ୍ତା ଆରମ୍ଭ କଲେ ଏବଂ ସେ ଉପାଖ୍ୟାନ ସରିଲା। କିଛି ଯୋଉ ହସିଲେ ମତେ ଏବେ ବି ଲାଗୁଛି ସେ ହସ ଥିଲା ଏକ ତାତ୍ସଲ୍ୟର ହସ, ତତେ ଯେମିତି ସେ ହସ ଭିତରେ କହିଯାଉଥିଲେ, ଦେଖ ସଂସ୍କୃତ ତମର ଭାଷା, ବଟ୍ ୟୁ ଡୋଣ୍ଟ ନୋ ହାଉ ଟୁ ଟକ୍ ଇନ୍ ସାଂସ୍କ୍ରିଟ, ବଟ୍ ଆଇ କ୍ୟାନ୍। ଏବେ ବି ରିସର୍ଚ୍ଚ ଚାଲିଛି ପ୍ରବଳ ଜର୍ମାନରେ ସଂସ୍କୃତ ଉପରେ, ମ୍ୟାକ୍ସ ମୁଲର ବେଦକୁ ଯେତେବେଳେ ନେଇକିରି ଗଲେ, ଏବେ ବି ଆପଣ ଦେଖିବେ ବେଦ ଉପରେ, ମୋ ଲାଇବ୍ରେରୀରେ ଅନେକ ବହି ଅଛି ବେଦ ଉପରେ ଟ୍ରିଟାଇଜ, ସେ ସବୁ ଫରେନ୍ ଅଥରଙ୍କ, ମୋଷ୍ଟଲି ଜର୍ମାନ ଅଥର୍ସ। ଗୋଟେ ବେଦିକ କନକର୍ଡାନ୍ସ ମୁଁ ରଖିଛି, ତାର ଅଥର ହଉଛନ୍ତି ଜଣେ ବ୍ରିଟିଶ, ଅନଫର୍ଚୁନେଟଲି ଦୁର୍ଭାଗ୍ୟଜନକ ଭାବରେ ଭାରତରେ ବୈରାଗ୍ୟ ଅଛନ୍ତି, ବୋଧେ ଶ୍ରୀ ଅରବିନ୍ଦଙ୍କ ଛାଡିଦେଲେ ଆଉ ବେଦ ଉପରେ ଏମିତି କଂକ୍ରିଟ ରିଲାଇଜ କାର ନାହିଁ। ଅଛି କିଛି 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 ହିନ୍ଦୀରେ ଆଜିକାଲି ବାହାରିଲାଣି ମୁଁ ଦେଖୁଛି କୋଉଠି, ନାହିଁ। ମୁଁ ଏଇ ଯୋଉ ଜିନିଷର ଅବତାରଣା ଏଇଥିପାଇଁ କହୁଛି ଯେ ଶ୍ରୀ ଅରବିନ୍ଦ ସ୍ୱୀକାର କରୁଛନ୍ତି ଆମ ପୂର୍ବ ସୂରୀମାନେ ଅନେକ ଜିନିଷ କରିଯାଇଛନ୍ତି, କିନ୍ତୁ ଆମେ ସେ ସମ୍ପର୍କରେ କିଛି ଆଗକୁ ଯାଇପାରି ନାହୁଁ, ତା ଉପରେ ରିସର୍ଚ୍ଚ ବା ଗବେଷଣା କିଛି ହେଇନାହିଁ। ଫେରିବା ଆମେ ସାବିତ୍ରୀର କଥାବସ୍ତୁକୁ, ଏବଂ ମୁଁ ଗତରେ ବି କହୁଥିଲି ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ପଚରାଗଲା ଯେ ସାବିତ୍ରୀ ଆମେ ବୁଝିପାରୁନାହୁଁ, ବହୁତ ମାନେ ତା ଭିତରେ ଏମିତି ଜିନିଷ ସବୁ ରହିଛି, ସେସବୁ ଜିନିଷକୁ ଆମେ ବିଲକୁଲ ଜାଣିପାରୁନାହୁଁ, ବା ଏମିତି ଜିନିଷ ସବୁ ରହିଛି, ଏମିତି ଭିଜନ ସବୁ କଥାର ଅବତାରଣ ଦେଇଛନ୍ତି, ସେସବୁ ଆମର ବୁଝିବାର ବାହାରେ। ସେଠି ସ୍ୱୟଂ କହୁଛନ୍ତି ଯେ କେବଳ ପିକ୍ଚରେସନେସ୍ କରିକିରି ଗୋଟେ ଜିନିଷକୁ ଦେଖିକିରି ବା ଗୋଟେ ଜିନିଷର କେବଳ କପୋଳ କଳ୍ପିତ ବର୍ଣ୍ଣନା ମୁଁ ସାବିତ୍ରୀରେ କରିନାହିଁ, ଗୋଟେ କପୋଳ କଳ୍ପିତ ବର୍ଣ୍ଣନା ମୁଁ ସାବିତ୍ରୀରେ ବିଲକୁଲ କରିନାହିଁ, ମୁଁ ଯାହା ଲେଖିଛି ଯାହା ଦେଖିଛି ତାହା ହିଁ ଲେଖିଛି। ତାଙ୍କରି ଭାଷାରେ କହିଲେ, ଆଇ ଆମ୍ ନଟ୍ ଏନିୱେୟାର ଇନ୍ ସାବିତ୍ରୀ ରିଟିନ୍ ଏନିଥିଂ ଫର୍ ଦି ସେକ୍ ଅଫ୍ ମିୟର୍ ପିକ୍ଚରେସ୍କନେସ୍ ଅର୍ ମିୟର୍ଲି ଟୁ ପ୍ରଡ୍ୟୁସ୍ ଏ ରିଟୋରିକାଲ୍ ଇଫେକ୍ଟ। What I am trying to do everywhere in the poem is to express exactly something seen, something felt or experienced. If, for instance, I indulge in the wealth burn line or passage, it is not merely for the pleasure of the indulgence, but because there is that burden, or at least what I conceive to be that in the vision or the experience. ସେ କହୁଛନ୍ତି ଯେମିତି ମୁଁ ସାବିତ୍ରୀ ଯାହା ଲେଖିଛି ଯୋଉ ବିଷୟରେ ବର୍ଣ୍ଣନା କରିଛି, ମୁଁ ତାକୁ ଯେମିତି ଦେଖିଛି ସେମିତି ଲେଖିଛି, ଖାଲି ଗୋଟେ କପୋଳ କଳ୍ପିତ ଛବି, ଗୋଟେ ପରିକଳ୍ପନା ବା ଖିଆଲକୁ ମୁଁ ରୂପ ଦେଇନି, ମୁଁ ଯାହାକୁ ଦେଖିଛି ସେ ବର୍ଣ୍ଣନ ତା ମୋ ଉପରେ ରହିଛି, ତାକୁ ହିଁ ବର୍ଣ୍ଣନା କରିଛି। ଯୋଉ ହ୍ୟାରି ପଟର ଭଳି ସମ୍ପୂର୍ଣ୍ଣ କପୋଳ କଳ୍ପିତ ଜିନିଷ ସେ ଲେଖିନାହାନ୍ତି, ଯଦିଓ ହ୍ୟାରି ପଟର କଥାଟା ମୁଁ କହୁଛି, ସେ କହୁଛନ୍ତି ମୁଁ କୌଣସି କପୋଳ କଳ୍ପିତ ଜିନିଷକୁ ବିଲକୁଲ ଲେଖେ ନାହିଁ, ମୁଁ ଯାହା ଦେଖିଛି ମୋ ଭିଜନରେ ଯାହା ଆସିଛି ତାକୁ ହିଁ ମୁଁ ଲିପିବଦ୍ଧ କରିଛି। ଏବଂ ସେଠି ଯଦି ସମସ୍ୟା କିଛି ଆସେ
ଯଦି ସେଠି କିଛି ପ୍ରୋବ୍ଲେମ ଆସେ ବୁଝିବାରେ ତାହେଲେ ସେ ହଉଛି ଭିଜନ ଅଭାବ। ପରେ ପ୍ରଫେସର ମନୋଜ ଦାସ, ପୂଜ୍ୟ ଅଧ୍ୟାପକ ମନୋଜ ଦାସ ଗୋଟେ ଉଦାହରଣ ଦଉଥିଲେ ଯେ ଯେମିତି ଆମର ଭାଗବତରେ ଅଛି, ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର। ଯେମିତି ଜଣେ ଯେତିକି ଯେତିକି ଉଚ୍ଚକୁ ଯିବ ସେ ଉତ୍ତର ଥାଇକି ସେ ଯାହା ଦେଖିପାରିବ, ତଳେ ଥିବା ବ୍ୟକ୍ତିଟି ଦେଖିପାରିବ ନାହିଁ। ସେ ଉଦାହରଣ ଦେଇକି ବୁଝାଉଥିଲେ ଯେ ଧରନ୍ତୁ ତିନିଟା ମାଉଣ୍ଟେନିୟରିଂ ର ଦଳ, ପର୍ବତ ଚଢାଳି ଦଳ ଗୋଟେ ପାହାଡ ଚଢୁଛନ୍ତି ବା ଗୋଟେ ପର୍ବତ ଚଢୁଛନ୍ତି, ଏବଂ ଏଇ ତିନୋଟି ଦଳ ଭିନ୍ନ ଭିନ୍ନ ସମୟରେ ଯାତ୍ରା ଆରମ୍ଭ କରିଛନ୍ତି। ଆରମ୍ଭ କଲା ପରେ ଯିଏ ଯୋଉଠି ରହିଲା ସେଇଠି ରାତି ହେଇଗଲା ପରେ ସେଠି ଗୋଟେ ଟେମ୍ପରାରୀ ତମ୍ବୁ ଆରେଞ୍ଜମେଣ୍ଟ କରି ସେଠି ରହିଯାଇଛ, ଏବଂ ଏଇ ଯୋଉ ତିନି ଦଳ, ଦଳେ ଅଛନ୍ତି ପର୍ବତ ଶିଖରରେ, ଦଳେ ଅଛନ୍ତି ପର୍ବତର ଅଧାରେ, ଆଉ ଦଳେ ତଳେ, ଏବଂ VHF ଭେରି ହାଇ ଫ୍ରିକ୍ୱେନ୍ସି ଯୋଗେ ଯେତେବେଳେ ସକାଳ ହଉଛି ସେ ଉପର ପାହାଡ ଉପରେ ଯୋଉ ଦଳ ଅଛନ୍ତି ସେ ଅନ୍ୟ ଦଳକୁ କହୁଛନ୍ତି, ଆରେ ସୂର୍ଯ୍ୟ ଉଦୟ ହେଲାଣି ତମେ ଶୋଇଛ କଣ? ପର୍ବତର ପାହାଡର ମଝିରେ ଥିବା ଦଳ କହୁଛନ୍ତି ନାହିଁ ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି ତ, ହଁ ପୂର୍ବାକାଶରେ ଟିକେ ସିନ୍ଦୁର ଫାଟିଛି କିନ୍ତୁ ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି। ଆଚ୍ଛା ତଳେ ଥିବା ଦଳ କହୁଛନ୍ତି କାହିଁ ଏପର୍ଯ୍ୟନ୍ତ ଅନ୍ଧାର ଅଛି, କିନ୍ତୁ ପାହାଡର ଉପରେ ଯିଏ ଅଛନ୍ତି ସେ ଦେଖିସାରିଲେଣି ସୂର୍ଯ୍ୟ ଉଦୟ। ତାହେଲେ କଥାଟା ହେଉଛି ସେମାନେ ଯେହେତୁ ଉଚ୍ଚରେ ଅଛନ୍ତି ସିଏ ଯାହା ଦେଖୁଛନ୍ତି, ମଝିରେ ଥିବା ଯୋଉ ବ୍ୟକ୍ତିମାନେ ସେଟା ଦେଖିପାରୁନାହାନ୍ତି, ଏବଂ ତଳେ ଥିବା ବ୍ୟକ୍ତି ଆଗକୁ ଦେଖିପାରୁନାହାନ୍ତି। ଅଥବା ଯେ କୋଶ୍ଚିନ୍ ହାଇଟ୍, ଯିଏ ଯେତେ ଉଚ୍ଚାରେ ଅଛି ସିଏ ଯାହା ଦେଖିପାରୁଛି ଆମେ ଦେଖିପାରୁ, କିନ୍ତୁ ୟା ବୋଲି ଆମେ କହିପାରିବାନି, ତଳେ ଥିବା ଦଳ କହିପାରିବେନି ଯେ ସୂର୍ଯ୍ୟୋଦୟ ମିଛ, କାରଣ ସେ ଦେଖିନାହାନ୍ତି। ତାହେଲେ ସେମାନେ ଏକ୍ଜାକ୍ଟଲି ସେଇଆ କହୁଛନ୍ତି, ମୁଁ ଯାହା ଦେଖିଛି ତାକୁ ହିଁ କେବଳ ସାବିତ୍ରୀ ବର୍ଣ୍ଣନା କରିବି, କୌଣସି ଜାଗାରେ ଅତିରଞ୍ଜନ ନାହିଁ, କୌଣସି ଜାଗାରେ ଏକ ଖିଆଲ ପରିକଳ୍ପନାକୁ ରୂପ ଦେଇ ନାହିଁ। ବିକଜ୍ ଆଇ ହାଭ୍ ସିନ୍ ଇଟ୍, ଆଇ ହାଭ୍ ଡିସ୍କ୍ରାଇବ୍ଡ ଇଟ୍। କାରଣ ଯୋଉ ଶିଖରରେ ସେ ପହଞ୍ଚିନ୍ତି ଆମେ ସମସ୍ତେ ଜାଣିଛୁ, ଏବଂ ସେଇଠୁ ସେ ସେଇଠୁ ସେ ଯାହା ଜିନିଷ ଅବଲୋକନ କରୁଛନ୍ତି ତାକୁ ସେ ବର୍ଣ୍ଣନା କରୁଛନ୍ତି ସାବିତ୍ରୀ। ତେଣୁ ସାବିତ୍ରୀ ବେଳେ ବେଳେ ଆମେ ଭାବୁ ନା ଏଟା ତ ଲଜିକାଲ ନୁହେଁ, ଏଟା ପ୍ରାଗମାଟିକ ନୁହେଁ। ଅନେକ ତଥାକଥିତ ସାହିତ୍ୟିକ, ବୁଦ୍ଧିଜୀବୀ, କବି ଏମିତି ଭାବେ କହନ୍ତି, ସେ କହୁଛନ୍ତି ମୁଁ ଯାହା ଦେଖିଛି ତାହା କାହିଁ ସମ୍ଭବ ନୁହଁ। ଜଣେ ଯଦି ଚେତନାର ଏକ ଶିଖରକୁ ଅବତରଣ ଆରୋହଣ କରିଯାଇଛି ଏବଂ ସେଠୁ ସେ ଯାହା ଦେଖୁଛି ତାହା ଲେଖୁଛି, ସେଥିରେ ଅସ୍ୱାଭାବିକତା କଣ ରହିଲା? ଯେ ସାଧାରଣ ଭାବରେ କୁହାଯାଏ, ମୁଁ ଗତ ବି କହୁଥିଲି ସେ କଥା, ଯେ ସାଧାରଣ ଲୋକ ବୁଝିପାରୁ ନାହାନ୍ତି ଏତେ ସବୁ ଡିଫିକଲ୍ଟ ଜିନିଷ ସବୁ ରହିଛି ଏହା ଭିତରେ, ସେମାନେ କହୁଛନ୍ତି। ବଟ୍ ଇଫ୍ ଆଇ ହାଭ୍ ଟୁ ରାଇଟ୍ ଫର୍ ଦି ଜେନେରାଲ ରିଡର୍, ଆଇ କୁଡ୍ ନଟ୍ ହାଭ୍ ରିଟନ୍ ସାବିତ୍ରୀ ଆଟ୍ ଅଲ୍, ଇଟ୍ ଇଜ୍ ଇନ୍ ଫ୍ୟାକ୍ଟ ଫର୍ ମାଇସେଲ୍ଫ ଦାଟ୍ ଆଇ ହାଭ୍ ରିଟନ୍ ଇଟ୍, ଆଣ୍ଡ ଫର୍ ଦୋଜ୍ ହୁ କ୍ୟାନ୍ ଲେଣ୍ଡ ଦେମ୍ସେଲ୍ଭସ୍ ଟୁ ଦି ସବଜେକ୍ଟ ମ୍ୟାଟର୍, ଇମେଜେସ୍, ଟେକ୍ନିକ୍ ଅଫ୍ ମିଷ୍ଟ୍ରି ପୋଏଟ୍ରି। ସାବିତ୍ରୀ ଏକ ନିର୍ଦ୍ଦିଷ୍ଟ ସାହିତ୍ୟ ଅନ୍ତର୍ଭୁକ୍ତ, ସେ ସାହିତ୍ୟ ମିଷ୍ଟିକ୍, ମିଷ୍ଟିକ୍ ଲିଟରେଚର୍ ବା ମିଷ୍ଟିକ୍ ପୋଏଟ୍ରି। ମିଷ୍ଟିସିଜମର ଅର୍ଥ ହଉଛି ରହସ୍ୟବାଦ, କିନ୍ତୁ ସେ ରହସ୍ୟବାଦ ସାଧାରଣ ଜାସୁସି ରହସ୍ୟ ନୁହେଁ, ସେ ରହସ୍ୟବାଦ ଏକ ସ୍ପିରିଚୁଆଲ କାଇଣ୍ଡ ଅଫ୍ ମିଷ୍ଟିସିଜମ। ମିଷ୍ଟିକ୍ କଥା କହିଲେ ଆମେ ସ୍ପିରିଚୁଆଲିଟିଟାକୁ ସିଧାସଳଖ ଭିତରକୁ ଆଣିବା, ତେଣୁ ସେ କହୁଛନ୍ତି ଯେ ମୁଁ ଯଦି ସାଧାରଣ ଲୋକ ପାଇଁ ଲେଖିଥାନ୍ତି ତାହେଲେ ସାବିତ୍ରୀ ଆଦୌ ଲେଖିନଥାନ୍ତି। ଏ କହିବା ଭିତରେ ତାଙ୍କର କୌଣସି, ସେଟା ଗତଥର ବି କହିଥିଲି, ଅହଂଭାବ ପ୍ରକାଶିତ କରିବାର କୌଣସି ଉଦ୍ଦେଶ୍ୟ ନଥିଲା। ସେ କହୁଛନ୍ତି ଯେ ଗୋଟେ କବି ଯେତେବେଳେ ଲେଖେ ସେ ଆଗ ପାଠକଙ୍କୁ ଦୃଷ୍ଟିରେ ରଖି ଲେଖେନି, ନିଜ ଭିତରକୁ ଯାହା ଆସିଲା, ଯାହା ଭାବନା ଆସିଲା ତାକୁ ସାଙ୍ଗେ ସାଙ୍ଗେ ସେ ଶବ୍ଦରେ ପ୍ରକାଶ କରିବାର ପ୍ରୟାସ କରେ। ତେଣୁ ଯେତେବେଳେ ପ୍ରକାଶ ତାର ନିଜ ଭିତରେ ଯାହା ଆସିଲା, ସେ ଉମୁଟୁ ହଉଥିବା ଯାହା ଜିନିଷ ସବୁ, ଯୋଉ ଚିନ୍ତାର ସଘନତା, ତାକୁ ସେ ପ୍ରକାଶ କରେ।
ଏବଂ ଯୋଉ ଲୋକମାନେ ସେଇ ପ୍ରକାର କବିତାକୁ ଭଲ ପାଆନ୍ତି, କାରଣ ଆପଣଙ୍କ ଦାୟିତ୍ୱ ରହିଛି, ମୁଁ ମୋତେ ଗତର କହୁଥିଲି ମୋର ମନେ ପଡ଼ୁନି କଣ ଏକ୍ଜାକ୍ଟଲି ରହିଛି, କବିତା ଫାଷ୍ଟ ଫୁଡ୍ ନୁହେଁ, ଆମେ ଯେମିତି ଅର୍ଡର କରୁଛେ ଯାଇକିରି ଫାଷ୍ଟ ଫୁଡ୍ ଦୋକାନରେ ଯେ ଦୁଇ ପ୍ଲେଟ୍ ସଙ୍ଗେ ସାଙ୍ଗେ ଆଣିଲ, କବିତା ଫାଷ୍ଟ ଫୁଡ୍ ନୁହେଁ, ପାଠକର ମଧ୍ୟ ଏକ ଦାୟିତ୍ୱ ରହିଛି, ଯେମିତି କବିର ଏକ ଅଙ୍ଗୀକାର ବଦ୍ଧତା ହେଇଛି, ପାଠକର ମଧ୍ୟ ଏକ ଦାୟିତ୍ୱ ରହିଛି, ସିଏ କବିର ସ୍ତରକୁ ଶୁଣିବାକୁ ପ୍ରଚେଷ୍ଟା କରିବ, ବୁଝି ନପାରିଲେ କାହାକୁ ପଚାରିବ, ଅନ୍ୟ ଜିନିଷ ବା ସହାୟକ ଗ୍ରନ୍ଥ ମାନଙ୍କ ସାହାଯ୍ୟ ନବ, କିନ୍ତୁ ତାକୁ ଉଠିବାକୁ ପଡିବ, ତାହା ହିଁ ପାଠକୀୟତା, ତାହା ହିଁ ପାଠକୀୟ ଅଙ୍ଗୀକାରବଦ୍ଧତା, ତେଣୁ ପାଠକର ଏକ ଦାୟିତ୍ୱ ରହିଛି। ମୁଁ ସବୁବେଳେ କହିଥାଏ ସାବିତ୍ରୀ ଆଲୋଚନା ଆମେ ଯେଉଁଠି କରୁ ଯେ ଆମର ମଧ୍ୟ ଏକ ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିଛି, ଆମେ କାହିଁ ଚାହିଁବା ଯେ ସବୁ ଜିନିଷ ଲୋକ ଆମ ପାଖରେ ଥୁଆ ହେଇଯାଉ ଫାଷ୍ଟଫୁଡ୍ ଭଳିଆ। ଅଥାପି ସାବିତ୍ରୀ ପଢିବା ପାଇଁ ଏକ ମରଣଶୀଳତାର ମଧ୍ୟ ଆବଶ୍ୟକତା ରହିଛି, ଏକ ପାଠକୀୟ ଅଙ୍ଗୀକାରବଦ୍ଧତାର ଆବଶ୍ୟକତା ରହିଛି। ତେଣୁ ଆମେ ବର୍ତ୍ତମାନ ଜାଣିଲେ ଯେ ସାବିତ୍ରୀ ସେ ଏଇ ଯୋଉ ଏକା ଥିମରେ ଥିବା ତିନୋଟି ଆଖ୍ୟାୟିକା ଭିତରୁ ସାବିତ୍ରୀ ସେ କାହିଁକି ଗୁରୁତ୍ୱ ଦେଲେ ଏବଂ ସାବିତ୍ରୀ ରଚନା ଭିତରେ କଣ କଣ ସେ ରଖିବାର ପ୍ରୟାସ କରିଛନ୍ତି। ବାକି ରହିଲା ମହାଭାରତର ସାବିତ୍ରୀ ଏବଂ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ଭିତରେ କିଛି ଫରକ ରହିଛି, କାରଣ ସେ ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି ଯେ ସାବିତ୍ରୀ ଇଜ୍ ଏ ଲିଜେଣ୍ଡ ଆଣ୍ଡ ଏ ସିମ୍ବଲ, ଏକ କାହାଣୀ ତତ୍ସହିତ ଏକ ଆଖ୍ୟାୟିକା ମଧ୍ୟ, ଏ ସରି ଏକ ପ୍ରତୀକ ମଧ୍ୟ, ଏକ ପ୍ରତୀକ ମହାଭାରତର ସେ ଆଖ୍ୟାୟିକାଟାକୁ ନେଇଛନ୍ତି, କିନ୍ତୁ ନିଜ ଭାଷାରେ ନିଜ ଭାବରେ ତାକୁ ସେ ବର୍ଣ୍ଣନା କରିଛନ୍ତି। ଉଦାହରଣ ସ୍ୱରୂପ ଟୋଟାଲ ଆମର ଯୋଉ ମହାଭାରତର ମହାଭାରତର ସ୍ମୃତିର ଆଖ୍ୟାୟିକା ପ୍ରାୟ 700 କେତେ ଲାଇନରେ ବର୍ଣ୍ଣନା କରାଯାଇଛି, ବ୍ୟାସଙ୍କର ମହାଭାରତର ସଂସ୍କୃତର ମହାଭାରତର ବନପର୍ବର ଯୋଉ ଆଖ୍ୟାୟିକା ପ୍ରାୟ 700 କେତେ ଲାଇନରେ ବର୍ଣ୍ଣନା କରାଯାଏ, କିନ୍ତୁ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ପ୍ରାୟ 24,000 ଧାଡ଼ି, 24,000 ଧାଡ଼ି। ଅତପତି ନିସନ୍ତାନ ଥିଲେ, ସନ୍ତାନ ପ୍ରକାଶରେ ସେ ତପସ୍ୟା କଲେ ଏବଂ ବହୁତ କଠୋର ତପସ୍ୟା ସେ କରିଛନ୍ତି, 18 ବର୍ଷର ତପସ୍ୟା, ସେଇଟା 10-15 ଲାଇନରେ ସାରିଛନ୍ତି ବ୍ୟାସ, ଅଶୋପତିଙ୍କର ତପସ୍ୟାକୁ 10-15 ଲାଇନରେ ସାରିଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ପ୍ରାୟ 22 କ୍ୟାଣ୍ଟୋ ନେଇଛନ୍ତି ଅଶୋପତିଙ୍କର ଯୋଗ, ବୁକ୍ 1 କ୍ୟାଣ୍ଟୋ 12 ଦେଖିକିରି ବୁକ୍ 3 କ୍ୟାଣ୍ଟୋ 4 ବୁକ୍ 1 କ୍ୟାଣ୍ଟୋ 3 କ୍ୟାଣ୍ଟୋ 4 କ୍ୟାଣ୍ଟୋ 5 ଏ ତିନିଟା କ୍ୟାଣ୍ଟୋ, ବୁକ୍ 2 ର ଅଲ୍ 15 କ୍ୟାଣ୍ଟୋସ୍ ଏବଂ ବୁକ୍ 3 ବୁକ୍ ଅଫ୍ ଦି ବୁକ୍ ଅଫ୍ ଦ ଡିଭାଇନ୍ ମଦର ତାର 4 କ୍ୟାଣ୍ଟୋ, 15, 4, 19, 3, 22 22 ଅଧ୍ୟାୟରେ ଅଶ୍ୱପତିଙ୍କର ଯୋଗ ବର୍ଣ୍ଣନା କରିଛନ୍ତି, ପ୍ରାୟ 20,000 ଲାଇନ୍, ସରି ପ୍ରାୟ 10,000 ଲାଇନ୍, ପ୍ରାୟ 10,000 ଲାଇନ୍ ବର୍ଣ୍ଣନା କରିଛନ୍ତି ଅଶ୍ୱପତିଙ୍କର ଯୋଗ। ଆପଣ ଦେଖିବେ ଟୋଟାଲ ସାବିତ୍ରୀରେ 49 ଅଧ୍ୟାୟ ଅଛି, 49 ଅଧ୍ୟାୟରୁ 22 ଅଧ୍ୟାୟ କେବଳ ଅଶ୍ୱପତିଙ୍କର ଯୋଗ, ଆଉ 5 ଅଧ୍ୟାୟ ହଉଛି ସାବିତ୍ରୀଙ୍କର ଯୋଗ, ବୁକ୍ 7 ଅଲ୍ ଦି 5 କ୍ୟାଣ୍ଟୋ, ଏ ସରି ଅଲ୍ 7 କ୍ୟାଣ୍ଟୋ, ବୁକ୍ 7 ରେ 17 କ୍ୟାଣ୍ଟୋ ଅଛି, 7 ଅଧ୍ୟାୟ ଅଛି, ତାହେଲେ 22 ଏବଂ 7 29 କ୍ୟାଣ୍ଟୋ 29 ଅଧ୍ୟାୟ ହଉଛି କେବଳ ଯୋଗ ଉପରେ ବର୍ଣ୍ଣିତ ହେଇ, ଇଏ ହଉଛି ସାବିତ୍ରୀଙ୍କ ଯୋଗ। କଣ ନା ଆମେ ଜାଣିଛେ ସାବିତ୍ରୀ ଆଖ୍ୟାୟିକାରେ ଯୋଉଦିନ ସତ୍ୟବାନ ମରିବେ, କାରଣ ସତ୍ୟବାନ ମରିବା କଥାଟା ସାବିତ୍ରୀ ଆଉ କେହି ଜାଣିନା, ତେଣୁ ସତ୍ୟବାନଙ୍କ ମୃତ୍ୟୁ ପୂର୍ବରୁ ସେ ଏକ ତ୍ରିରାତ୍ର ବ୍ରତ କରିଛନ୍ତି, ସେ ତ୍ରିରାତ୍ର ବ୍ରତ 5 ଲାଇନ୍ ବର୍ଣ୍ଣନା ହେଇଛି ସାବିତ୍ରୀରେ, କିନ୍ତୁ ଶ୍ରୀ ଅରବିନ୍ଦ ପ୍ରାୟ 3,000 ଲାଇନ୍ ତାକୁ ନେଇଛନ୍ତି ଏବଂ 7 କ୍ୟାଣ୍ଟୋରେ ବର୍ଣ୍ଣନା କରିଛନ୍ତି, 7 ଅଧ୍ୟାୟ ବୁକ୍ 7 କ୍ୟାଣ୍ଟୋ, ଇଏ ହଉଛି ସେ ଏକ ପ୍ରତୀକ ହିସାବରେ ନେଇଛନ୍ତି। ଏବଂ ସବୁଠୁ ବଡ ଡିଫରେନ୍ସ ଟି ହେଲା ସାବିତ୍ରୀ ମହାଭାରତର ସାବିତ୍ରୀ ଶରଣାର ଆଶ୍ରୟ ନେଇଛନ୍ତି ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ, କିନ୍ତୁ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ସେସବୁ କିଛି କରିନା,
ରୀତିମତ ଯମଙ୍କ ସହିତ ତାଙ୍କର ଯୁଦ୍ଧ ହେଇଛି। ବୁକ୍ ନାଇନ୍, ବୁକ୍ ଟେନ୍, ବୁକ୍ ଇଲେଭେନ୍, ବୁକ୍ ଏଇଟ୍ ହେଉଛି ସେଥିରେ ଗୋଟିଏ କାହାଣ ଅଛି। ତାପରେ ବୁକ୍ ନାଇନ୍ ଦି ବୁକ୍ ଅଫ୍ ଦି ଇଟର୍ନାଲ୍ ନାଇଟ୍, ବୁକ୍ ଟେନ୍ ଦି ବୁକ୍ ଅଫ୍ ଦି ଡବଲ୍ ଟ୍ୱାଇଲାଇଟ୍, ବୁକ୍ ଇଲେଭେନ୍ ଦି ବୁକ୍ ଅଫ୍ ଦି ଏଭର୍ଲାଷ୍ଟିଂ ଡେ। ଏଇ ଯୋଉ ତିନୋଟିଙ୍କ ବୁକ୍ କେବଳ ସାବିତ୍ରୀ ଓ ଜନଙ୍କ ଭିତରେ ଚାଲିଛି ଯୁଦ୍ଧ, ସେ ଏକ ସୂକ୍ଷ୍ମ ସ୍ତରର ଯୁଦ୍ଧ, ସେଠି ଛଅଣ ଆଶ୍ରୟ ନେଇ ନାହାନ୍ତି ସମ୍ପର୍କରେ କିଛି ସୂଚନା ମଧ୍ୟ ସାବିତ୍ରୀର ଇଣ୍ଟ୍ରୋଡକ୍ସନ ଅନ୍ୟଂଶ ଏବଂ ସିମ୍ବଲଡନ ଇଣ୍ଟ୍ରୋଡକ୍ସନ ଆମେ ନେକ୍ସଟ ଅଧିବେଶନରେ ପରବର୍ତ୍ତୀ ଅଧିବେଶନରେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ, ଅନେକ ଅନେକ କୃତଜ୍ଞତା ଏବଂ ବନ୍ଦେ ମାତରମ୍।